ରୁବି କହିବେ, ପଲ୍ଲବୀ କାଲି ରାତିରେ ତୁ କୋଉଠି ଥିଲୁ? ତାପରେ ପଲ୍ଲବୀ କହିବେ, କୋଉଠି ଥିଲି ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ରୁବି ମାଉସୀ। ତେଣୁ ଏସବୁ କଥା ପଚାରି ଆପଣ ଏତେ ନାଟକ କାହିଁ କରୁଛନ୍ତି? ପୁଣି ରୁବି କହିବେ, ତୁ ମୋ ମୁହଁରେ ଜବାବ ଦଉଛୁ? ଦେଖିଲୁ ତ ମାୟା, ମତେ ଇଏ ଇନସଲ୍ଟ କରୁଛି। ପଚାର ତାକୁ କାଲି ରାତିରେ ସେ କୋଉଠି ଥିଲା। ତାପରେ ଆନନ୍ଦ କହିବେ, ରୁବି ଦିଦି ଇଏ କି ବେକାର ପ୍ରଶ୍ନ ପଚାରୁଛ? ଆରେ ପୋଲିସ ୟୁନିଫର୍ମ ପିନ୍ଧି ସେ କୋଉଠି ଥିବ? ଥାନାରେ ଥିବ ନା। ତାପରେ ରୁବି କହିବେ, ଆନନ୍ଦ ପୋଲିସ ୟୁନିଫର୍ମ ପିନ୍ଧି ତାକୁ ଯିବାର ଆମେ ସମସ୍ତେ ଦେଖିଛେ, କିନ୍ତୁ ଏଠି ଗଲା ପରେ ସାରା ରାତି ସେ କୋଉଠି ରହୁଛି, କ'ଣ କରୁଛି ସେ କଥା କିଏ ଜାଣେ? ତାପରେ ଆଦର୍ଶ ଆସି କହିବେ, ତମେ କ'ଣ ଜାଣିବାକୁ ଚାହୁଁଛ ମାଉସୀ? ଏମିତି କହି ଆଦର୍ଶ ତଳକୁ ଆସିବେ ଆଉ କହିବେ, କାଲି ରାତିରେ ପଲ୍ଲବୀ କ'ଣ କରୁଥିଲେ ସେଇଆ ଜାଣିବାକୁ ଚାହୁଁଛନ୍ତି ତ? ତାହେଲେ ଶୁଣନ୍ତୁ। କାଲି ରାତିରେ ଭୟଙ୍କର ବାଲି ବାପ୍ୟାର ଆଡ୍ଡାକୁ ପଲ୍ଲବୀ ରେଡ୍ କରିବାକୁ ଯାଇଥିଲେ, ଆଉ ତାଙ୍କ ସହିତ ତାଙ୍କର ଭୟଙ୍କର ହାତାହାତ ହେଇଛି। ଆଉ କିଛି ଜାଣିବାକୁ ଚାହୁଁଛ? ତାପରେ ରୁବି କହିବେ, ଆଚ୍ଛା ଏତେ ବଡ଼ ସହରରେ ସବୁଯାକ ପୋଲିସ ଅଫିସର କ'ଣ ମରିଯାଇଛନ୍ତି, ଯୋଉଥିପାଇଁ ସବୁ କେସ୍ କେବଳ ଏ ପଲ୍ଲବୀକୁ ମିଳୁଛି? କାଲି ଲେଟ୍ରେ ଆସିଲା, ଆଜି ମହାନବମୀ ପୂଜା, କିନ୍ତୁ ଘରର ବୋହୂ ରାତିସାରା ଘରୁ ଗାୟବ। ସକାଳୁ ସକାଳୁ ଘରକୁ ଆସି ଗାଧେଇ ପାଧେଇ ପୂଜା ଅର୍ଚ୍ଚନା କରିଦେଲେ କ'ଣ ଘରର ବୋହୂ, କ'ଣ ଘରର ସବୁ କାମ ହେଇଯିବ? ତାପରେ ପଲ୍ଲବୀ କହିବେ, ନାଇଁ ରୁବି ମାଉସୀ, ସେମିତିରେ ତ କାମ ବିଲକୁଲ ବି ହୁଏନି। କାଲି ମୁଁ ଘରେ ନଥିଲି ନା, ସେଥିପାଇଁ ମୁଁ କାଲିର କାମ ଆଉ ଆଜିର କାମ ମୁଁ ସବୁ କିଛି କରିଦେଇଛି ମାମା। ଘରର ରୋଷେଇ କରିବା ସାଙ୍ଗେ ସାଙ୍ଗେ ଆଜି ନବମୀ ପୂଜାର ମୁଁ ସବୁ ଆୟୋଜନ ରେଡି କରିସାରିଛି। ଖାଲି ସେତିକି ନୁହେଁ ମାମା, ନବମୀ ପୂଜା ପାଇଁ 9 ଜଣ କନ୍ୟାଙ୍କୁ ମଧ୍ୟ ମୁଁ ଇନଭାଇଟ୍ କରିସାରିଛି। ରୁବି ମାଉସୀ ଆଉ କିଛି କାମ ବାକି ଅଛି କି? ଏମିତି କହି ପଲ୍ଲବୀ ମାୟାକୁ କହିବେ, ମାମା ଆପଣ ଏକଦମ ଠିକ୍ କହୁଥିଲେ। ବାହାରେ ଡ୍ୟୁଟି କରିବା ସାଙ୍ଗେ ସାଙ୍ଗେ ଘରେ ବୋହୂ ଭଳି ମଧ୍ୟ ମୋର ଘରର ଡ୍ୟୁଟି କରିବା ଉଚିତ। ତେଣୁ ମୁଁ ନିଶ୍ଚୟ ଚେଷ୍ଟା କରିବି କେମିତି ଆପଣଙ୍କୁ ମୋ ଆଗେନ୍ଷ୍ଟରେ କମ୍ପ୍ଲେନ୍ କରିବା ପାଇଁ ସୁଯୋଗ ନ ମିଳୁ। କିନ୍ତୁ ହଁ, ବେଳେ ବେଳେ ମୋତେ ଡ୍ୟୁଟି ପାଇଁ ଟିକେ ବାହାରେ ରହିବାକୁ ପଡୁଛି, ସେତେବେଳେ ଆପଣ ଟିକେ ଆଡଜଷ୍ଟ କରିଦେବେ ନା। ଏମିତିରେ ବି ସାନମା ଆଉ ଅପା ମଧ୍ୟ ଅଛନ୍ତି, ସେମାନେ ବି ମ୍ୟାନେଜ କରିଦେବେ। ତାପରେ ମମତା କହିବେ, ତୁ ଚିନ୍ତା କରନି ପଲ୍ଲବୀ, ମୁଁ ଆଉ ରିମଝିମ୍ ସବୁ କିଛି ଆଡଜଷ୍ଟ କରିନବୁ। ତାପରେ ରିମଝିମ୍ କହିବେ, ହଁ ବଡ଼ ମା, ପଲ୍ଲବୀ ଆମ ସମସ୍ତଙ୍କ ପାଇଁ ଏତେ କାମ କରୁଛି, ଆମେ କ'ଣ ତା ପାଇଁ ଏତିକି ବି କାମ କରିପାରିବାନି? ତାପରେ ଆନନ୍ଦ କହିବେ, ଦେଖ ମାୟା, କାଲି ରାତିସାରା ଗୁଣ୍ଡାମାନଙ୍କ ସହିତ ଲଢ଼ି ପଲ୍ଲବୀ ତମେ ଉଠିବା ଆଗରୁ ଘରକୁ ଆସି ବୋହୂ ହେବାର ସବୁ କର୍ତ୍ତବ୍ୟ ପୂରା କରିଛି। ଆରେ ଭାଇ, ତା ମନ ରଖିବା ପାଇଁ ଅନ୍ତତଃ ହଁଟେ ତ କହିଦିଅ। ତାପରେ ମାୟା କହିବେ, ଠିକ୍ ଅଛି, ସେତିକି ସମୟ ମୁଁ ଆଡଜଷ୍ଟ କରିନେବି ହେଲା। ପୁଣି ଆନନ୍ଦ କହିବେ, ଆରେ ବା। ମାୟାଙ୍କ ପାଟିରୁ ଏକଥା ବାହାରିଲା ମାନେ ଆଜି ନବରାତ୍ରି ପୂଜା ବହୁତ ସ୍ପେସିଆଲ ହବ।